ରାତି ପାହିଲେ ପବିତ୍ର ରକ୍ଷାବନ୍ଧନ, କିନ୍ତୁ କରୋନା ପାଇଁ ରାକ୍ଷୀ ବଜାର ମାନ୍ଦା। ବଜାରରେ ନାହିଁ ଗହଳି ଚହଳି, ନା ଜମୁଛି ଭିଡ଼, ମାଳ ମାଳ ହୋଇ ଝୁଲୁଛି ଲକ୍ଷ ଲକ୍ଷ ଟଙ୍କାର ରାକ୍ଷୀ। ନା ଅଛନ୍ତି ଗ୍ରାହକ, ନା ଆସୁଛନ୍ତି ଖୁଚୁରା ବ୍ୟବସାୟୀ। ସିଜିନ୍ ବ୍ୟବସାୟର ରାକ୍ଷୀ ହୋଲସେଲିଂ ବଜାରରେ ଏପରି ଅବସ୍ଥା। ବୋଲଗଡ଼ ଅଞ୍ଚଳରେ 10ରୁ ଉର୍ଦ୍ଧ୍ୱ ହୋଲସେଲିଂ କାଉଣ୍ଟରରେ ବିଜନେସ୍ ଠକ୍ ମୁଣ୍ଡରେ ହାତ ଦେଇ ବସିଛନ୍ତି ବ୍ୟବସାୟୀ। ଏହା ମଧ୍ୟରେ ଅନଲାଇନ୍ ବା ଟେଲିଫୋନ୍ ମାଧ୍ୟମରେ ଯେଉଁ ଖୁଚୁରା ବ୍ୟବସାୟୀମାନେ ଅର୍ଡର୍ ଦେଉଛନ୍ତି, ତାହାକୁ କେବଳ ପ୍ୟାକିଂ କରି ଡେଲିଭରି ଦେଉଛନ୍ତି ଏମାନେ। ସେହିପରି ମାସ୍କ, ସାନିଟାଇଜର ଓ ସାମାଜିକ ଦୂରତା ପ୍ରତି ଗୁରୁତ୍ୱ ଦେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଗ୍ରାହକ ଆସୁନଥିବାରୁ ହୋଲସେଲ୍ ବ୍ୟବସାୟୀମାନଙ୍କ ଚିନ୍ତା ଦ୍ୱିଗୁଣିତ ହୋଇଛି। ବର୍ତ୍ତମାନ ଦେଖନ୍ତୁ ଦୋକାନ ବର୍ତ୍ତମାନ ଫାଙ୍କା, କିନ୍ତୁ ଲୋକମାନେ ବି କିଣିବାକୁ ଆସୁନାହାନ୍ତି ରାକ୍ଷୀ। ବର୍ତ୍ତମାନ ଆମେ ବର୍ତ୍ତମାନ 7-8 ଜଣ ଅଛନ୍ତି, ବର୍ତ୍ତମାନ କର୍ମଚାରୀ ବର୍ତ୍ତମାନ ଠିଆ ହେଇଛୁ, କେହି ଗ୍ରାହକ ବି ନାହାନ୍ତି। COVID-19 ପାଇଁ ସାରା ଦେଶ ବନ୍ଦ, ତ ଇଏ ଭାଇ ଭଉଣୀର ପର୍ବ ରାକ୍ଷୀ ପୂର୍ଣ୍ଣମୀ। ତ ଇଏ ରାକ୍ଷୀ ପୂର୍ଣ୍ଣମୀରେ ଏତସିଂ ଆମର ରାକ୍ଷୀ 2 ଲକ୍ଷରୁ 3 ଲକ୍ଷ ଟଙ୍କା ସେଲ୍ ହେବା କଥା। ପ୍ରତିବର୍ଷ ଭଳି ଏ ବର୍ଷ କିନ୍ତୁ ସେତିକି ବେପାର ନାହିଁ, ଲୋକଙ୍କର ଆସିବା ତ ଦୂରର କଥା, ଲୋକଙ୍କର ନାଁ ମଧ୍ୟ ନାହିଁ ରାକ୍ଷୀ ନେବା ପାଇଁ। ତ ଆମେ ଲୋକଙ୍କୁ ବି ଅନୁରୋଧ କରିଛୁ, ସାନିଟାଇଜର ଆମର ବ୍ୟବସ୍ଥା କରିଛୁ, ମାସ୍କ ଗ୍ଲୋଭ୍ସ ସବୁ ପ୍ରକାର ବ୍ୟବସ୍ଥା କରିଛୁ, କିନ୍ତୁ ଲୋକ ତଥାପି ଆସୁନାହାନ୍ତି। ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଆମକୁ 2 ଦିନ ଦରକାର, ବେଶୀ ଦରକାର ନାହିଁ, ଆମକୁ 2 ଦିନ ଦରକାର ହେଲେ ଆମେ ସବୁ ବେପାର ହୋଇଯିବ। ରାକ୍ଷୀ ବଜାରରେ କରୋନା ମାଡ଼, କରୋନା ପାଇଁ ବନ୍ଧା ପଡ଼ିଛି ବିଜନେସ୍। ଭାଇର ଶୁଭମନା ସେ ଭଉଣୀ ତା ହାତରେ ରାକ୍ଷୀ ବାନ୍ଧିଥାଏ, ଏହା ବଦଳରେ ନିଜର ସୁରକ୍ଷା ପାଇଁ ପ୍ରତିଶ୍ରୁତି ମାଗିଥାଏ। କିନ୍ତୁ ଏଥର ଫିକା ପଡ଼ିଲାଣି ରାକ୍ଷୀ ବଜାର। ରାଜସୁନାଖଳା ରାକ୍ଷୀ ଉପରେ ନିର୍ଭର କରିଥାନ୍ତି ଗ୍ରାମାଞ୍ଚଳର ଶହ ଶହ ଖୁଚୁରା ବ୍ୟବସାୟୀ। କିନ୍ତୁ କରୋନା ଲକଡାଉନ୍ ଖୋର୍ଦ୍ଧା ଜିଲ୍ଲାରେ ଚାଲୁଥିବାରୁ ବାହାର ଜିଲ୍ଲାର ବ୍ୟବସାୟୀମାନେ ଗୋଦାମ ନିକଟରେ ପହଞ୍ଚି ପାରୁନାହାନ୍ତି। ପବିତ୍ର ଓ ସହର୍ଦ୍ଦର ପର୍ବ ରକ୍ଷାବନ୍ଧନ, ଯେଉଁଥିରେ କି ଗୋଟିଏ ଭଉଣୀ ତାର ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ନିଜର କର୍ତ୍ତବ୍ୟ ବୋଲି ମନେ କରିଥାଏ, ଆଉ ସେ ଭାଇ ମଧ୍ୟ ସେ ଭଉଣୀକୁ ପ୍ରତିଟି କ୍ଷେତ୍ରରେ ରକ୍ଷା କରିବା କଥା, ଏହା ଆମର ଆଗରୁ ବିଶ୍ୱାସ ରହିଆସିଛି। ମାତ୍ର ଏ ବର୍ଷ ଆମକୁ କରୋନା ମହାମାରୀ ଯୋଗୁଁ ଅନେକ କଟକଣାର ସମ୍ମୁଖୀନ ହେବାକୁ ପଡ଼ୁଛି, କିନ୍ତୁ ଆମେ ହାର ମାନିବାନି, ଆମେ ସରକାରଙ୍କ ନିୟମକୁ ମାନି ଚଳିବା। ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହୁଛନ୍ତି ରାକ୍ଷୀ ବେପାରୀ। ଏପରି ପରିସ୍ଥିତିରେ ସରକାରୀ ସହାୟତା ପାଇଁ ସେମାନେ ଚାହିଁ ବସିଛନ୍ତି। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ଦର୍ଗଜ୍.ଇନ୍।